ଲକଡାଉନ ଭିତରେ ରହି ରହି ଭାରି କଷ୍ଟ ଲାଗିଲା। ମୁଁ କହିଲି ଆଜି ଟିକେ ଯାଇ ଗାଁ ମୁଣ୍ଡ ଆଡ଼େ ବୁଲି ଆସିବି, ଟିକେ ଭଲ ଲାଗିବ। କାହିଁକି ନା ଗାଁ ମୁଣ୍ଡ କହିଲେ ଗାଁ ମୁଣ୍ଡର ଖଟିର ମଜା ଅଲଗା। ସେଠି ଦୁଇ ଚାରିଟା ସାଙ୍ଗ ଭେଟ ହେଇଯାଆନ୍ତି, ଆଉ ଯେଉଁ ହସର ଆସର ଗୋଟେ ଜମିଯାଏ ବହୁତ ବଢ଼ିଆ ଲାଗେ। ଆଉ ଯଦିଓ ଆଜି ଥିବେ କି ନଥିବେ ମୁଁ ଜାଣିନି, ତଥାପି ଭାବିଲି କିଛି ନହେଲେ ପଳେଇଗଲେ ଟିକେ ଖୁସି ଲାଗିବ ସେ ଜାଗାକୁ। କାହିଁକିନା ଯେଉଁଠି ଆନନ୍ଦ ଥାଏ ସେ ଜାଗାକୁ ପହଞ୍ଚିଗଲେ କେମିତି କେମିତି ଆନନ୍ଦ ପୁଣି ପଳେଇ ଆସେ। ତ ସେଥିପାଇଁ ବାହାରିଗଲି। ବୋଉ ମନା କରୁଥିଲା, କହିଲା ଆରେ ଜାଣି, ତଥାପି କିନ୍ତୁ ମୁଁ ମାନିଲିନି, ମାସ୍କଟା ମୁହଁରେ ଲଗେଇ ଦେଇ ଘରୁ ବାହାରିଗଲି। ହେଲେ ଅଧା ବାଟରେ ପହଞ୍ଚି ଡର ଲାଗିଲା, ଡର ମାଡ଼ିଲା କାଳେ ପୋଲିସ ଥିବ ଆଉ ଲାଠିର ଆଟାକ୍ କରିବ। ତେଣୁ ଭାବିଲି ବାଟରେ ତ ପଡ଼ୁଛି ରାନୁ ମାଉସୀର ଘର, ରାନୁ ମାଉସୀ। ରାନୁ ମାଉସୀ ଭାରି ମଜାଳିଆ ମଣିଷଟିଏ, ତାର କେହି ବୋଧ କଥାରେ ଜଣେ ଯେତେ ଦୁଃଖରେ ଥାଉ ନା କାହିଁକି ହସିବାଟା ହିଁ ସୁନିଶ୍ଚିତ, ଆଉ ପ୍ରତିଟି କଥାରେ ତାର ମଜା ହିଁ ଥାଏ, ଠିକ୍ ପମ୍ପମ୍ର କଥା ପରି। ଅତି ହସ ମଜାକର ମଣିଷଟିଏ, କିନ୍ତୁ ଭଗବାନ ଏଇ 2-3 ବର୍ଷ ତଳେ ମାଉସୀଙ୍କ ଠାରୁ ମଉସାଙ୍କୁ ଛଡ଼େଇ ନେଲେ, ଏକ ଅଜଣା ବ୍ୟାଧିରେ ମଉସା ହାରପାରିକୁ ଚାଲିଗଲେ। ତାପରରୁ ଟିକେ ନରମି ଯାଇଛି ସିନା, କିନ୍ତୁ ଠିକ୍ ସେଇଭଳି ଏକା ଅଛି, ଆଉ ସିଏ ଠିକ୍ ପୁଣି ତା ପାଖକୁ ଯିଏ ଯାଇଛି ତାର 2 ପଦ କଥାରେ ନିଶ୍ଚୟ ମନ ଖୁସି ହେଇକି ଆସିଛି। ରାନୁ ମାଉସୀର ଗୋଟେ ପୁଅ ଗୋଟେ ଝିଅ ସେମାନେ ପାଠ ପଢ଼ନ୍ତି, ଆଉ ରାନୁ ମାଉସୀ ସେମାନଙ୍କୁ କେବେ ଅଭାବ କରିବା ଦେଇନି। ଠିକ୍ ଆଗ ଭଳି ଯେମିତି ବାପାଙ୍କ ଉପସ୍ଥିତିରେ ସେମାନେ ଥିଲେ, ବାପାଙ୍କ ଅନୁପସ୍ଥିତିରେ ମଧ୍ୟ ପିଲା 2ଟିକୁ ସେଇଭଳି ଭାବରେ ବଢ଼େଇଛି। ତେଣୁ ଭାବିଲି ରାନୁ ମାଉସୀ ଘର ଟିକେ ପଳେଇଯିବି, ତାର 2 ପଦ କଥା ହେଇଗଲେ ମନ ଟିକେ ଫ୍ରେଶ୍ ଲାଗିବ, ପୁଣି ଘରକୁ ଫେରି ଆସିବି। ଗଲି ଦେଖିଲି ରାନୁ ମାଉସୀ ବାରଣ୍ଡାରେ ବସିଥାଏ, ମୁହଁକୁ ଶୁକେଇ ଗୁମସୁମ ହେଇ ବସିଥାଏ। ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯଦିଓ, କାହିଁକିନା ହସଖୁସିର ମଣିଷଟା ଏମିତି ଗୁମସୁମ ହେଇ ବସିବ ମୁଁ କାହିଁ ଆଖିକୁ ବିଶ୍ୱାସ କରିପାରୁନଥିଲି। ଡାକିଲି ରାନୁ ମାଉସୀ, ରାନୁ ମାଉସୀ ଶୁଣିଲାନି। ପୁଣି ଆଉଥରେ ଡାକିଲି ରାନୁ ମାଉସୀ, ରାନୁ ମାଉସୀ ଶୁଣିଲାନି। ଭାବିଲି ରାନୁ ମାଉସୀ ତ ଶୁଣୁନି, ପଳେଇଯିବି, ବୋଧେ ତାର କିଛି ପ୍ରୋବ୍ଲେମ୍ ଅଛି, ଯାହାକି ରାନୁ ମାଉସୀ ବୋଧେ ଟିକେ ନିରବି ଯାଇଛି, କିମ୍ବା କୌଣସି ମଉସାଙ୍କ କଥା ହୁଏତ ମନେ ପଡ଼ିଯାଇଥିବ, ତେଣୁ ଟିକେ ମନ ଦୁଃଖରେ ଅଛି। ଭାବିଲି ଫେରିଯିବି, କିନ୍ତୁ ବିବେକ ମୋତେ ମୋର ବାଧା ଦେଲା, ହେଲା ଆରେ ଯେଉଁ ମାଉସୀଟା ତତେ ହସଖୁସି ଦେଉଥିଲା, ଯେଉଁ ମାଉସୀର 2 ପଦ କଥା ପାଇଁ ତୁ ଆସିଥିଲୁ, ତା ହସଖୁସି ପାଇଁ ଆସି, ମାନେ ତା 2 ପଦ କଥାରେ ହସଖୁସି ନେବା ପାଇଁ ଆସିଥିଲୁ, ସିଏ ଆଜି ଦୁଃଖରେ ପଡ଼ିଛି, ତୁ ତାକୁ ଛାଡ଼ିଦେଇ ଚାଲିଯିବୁ ନା। ମୁଁ ଟିକେ କନସିୟସରୁ ସବକନସିୟସ ହେଇଗଲି, ଆଉ ଭାବିଲି ଠିକ୍ କଥା, ବିବେକର କଥାକୁ ମାନି ମୁଁ କ'ଣ କଲି, ମାଉସୀ ବଡ଼ ବାଟେ ଡାକିଦେଲି, ରାନୁ ମାଉସୀ। ରାନୁ ମାଉସୀ ଚମକି ପଡ଼ିଲା, କହିଲା ହଁ ଆରେ ପୁଅ କେତେବେଳେ ଆସିଲୁଣୁ କେତେବେଳେ ଆସି, ରାନୁ ମାଉସୀ ଡାକୁଛି, ରାନୁ ମାଉସୀ ଚୁପଚାପ ଗୁମସୁମ ବସୁଛୁ, କଥା କ'ଣ, ମୁଁ କହିଲି। ରାନୁ ମାଉସୀ କଥାକୁ ମାରିବା ପାଇଁ ଇଆଡ଼େ ସିଆଡ଼େ କରି କଥାକୁ ବୁଲିବାକୁ ଚେଷ୍ଟା କଲା, ହେଲେ ମୁଁ କୁ ଛାଡ଼ିବା ଲୋକ, ମୁଁ ତାକୁ ଆଉ ଛାଡ଼ିଲେନି। ମୁଁ କହିଲି ରାନୁ ମାଉସୀ ତୁ ସତ କହିବାକୁ ପଡ଼ିବ, କାହିଁକି ନା ହସ ଖୁସି ଜଗଉଥିବା ମଣିଷଟା ଆଜି ହଠାତ୍ ନିରବି ଗଲା କାହିଁକି, ଏତେ ବଡ଼ କଷ୍ଟରେ ଯିଏ ନିରବିନି, ଏତେ ବଡ଼ କଷ୍ଟରେ ଯିଏ ମାନେ ସାଇଲେଣ୍ଟ ହେଇ ରହିନି, ସେଇ ଲୋକଟି ଆଜି ଏମିତି ହଠାତ୍ ଉଦାସ, ମୁଁ ଜମା ସହ୍ୟ କରିପାରିଲିନି। ମାଉସୀ ତୁ ଯେମିତି ହେଲେ ମୋତେ କହିବୁ କଥାଟି କ'ଣ, ଏମିତି ବହୁତ ଥର ତାକୁ ମାନେ ପରିଶ୍ରମ କଲା ପରେ ମାଉସୀ ସତ କଥାଟି କହିଲା। କହିଲା ପୁଅ ତୁ ତ ଜାଣିଥିବୁ ଏବେ ଏଇ ଲକଡାଉନରେ କୁଆଡ଼େ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଦରକାର ଗୋଟେ ମୋବାଇଲ ଫୋନ, ଦାବି ସ୍ମାର୍ଟଫୋନ, ଯେଉଁଥିରେ ପିଲାମାନେ ପୁଣି କ'ଣ ଶିକ୍ଷକମାନେ
ପାଠ ଦେଉଛନ୍ତି ଆଉ ପିଲାମାନେ କରୁଛନ୍ତି। ଆଉ ଝିଅର ଏକା ଜିଦ ମୋ ପାଇଁ ମୋବାଇଲ ଫୋନଟେ ନେଇକି ଆସ। ଯାହା ଥିଲା ତୁ ତ ଜାଣିଛୁ, ମୋ ସାଙ୍ଗର ଦେହ ଖରାପରେ ଯାହା ଥିଲା ବିକି ଭାଙ୍ଗିକି ସରେଇ ଦେଇଛି, ଆଉ ଯାହା କିଛି ବି ରୋଜଗାର କରୁଥିଲି ପରିବାର ସେଇଥିରେ ଆମେ ଚଳୁଥିଲି, ଆଉ ଯାହା ବି କିଛି ସଞ୍ଚୟ କରି ରଖିଥିଲି ଏଇ 2 ମାସର ଲକଡାଉନରେ ଧୀରେ ଧୀରେ ସରିବାକୁ ଲାଗିଛି, ଆଉ ଯାହା କିଛି ବି ଅଛି ସେଥିରେ ଘର ପାଇଁ ଖାଇବା ସାମାନ ଆଣିବି ନା ଝିଅ ପାଇଁ ମୋବାଇଲ ଆଣିବି, ଏଇଭଳି ଦୋଛକି ଭିତରେ ମୁଁ ରହିଯାଇଛି। ମୁଣ୍ଡକୁ ବୁଦ୍ଧିବାଟ ଦେଖାଯାଉନି, କାହିଁକି ଯଦି ଖାଦ୍ୟ ନ ଆଣୁଛି ବଞ୍ଚିବା କଷ୍ଟ, ଯଦି ମୋବାଇଲ ନ ଆଣୁଛି ଝିଅର ପାଠ ପଢ଼ିବା କଷ୍ଟ, ତେଣୁ କ'ଣ କରିବି କ'ଣ ନାହିଁ ଏମିତି ଦୋଛକିରେ ମୁଁ ରହିଯାଇଛି। ମାଉସୀର କଥା ଶୁଣି ମୋତେ ଟିକେ କଷ୍ଟ ଲାଗିଲା, ସତରେ ହସଖୁସି ଯୋଗାଉଥିବା ମଣିଷ ବି କଷ୍ଟ ପାଇପାରେ, ସମସ୍ତଙ୍କୁ ସେ ସୁଖ ବାଣ୍ଟିଛି, ସମସ୍ତଙ୍କ ପାଇଁ ସେ ଖୁସି ବାଣ୍ଟିଛି, କିନ୍ତୁ ତା ପାଇଁ ଭାବିଲି କିଛି କରିବା। ମାଉସୀ କହିଲେ ମାଉସୀ ଚାଲୁନ ଯିବା, କହିଲେ ଆରେ କ'ଣ ନେଇକି ଯିବି, ପୁଣି ମାଉସୀ ଟିକେ ସବକନସିୟସ କନସିୟସ ହେଇ ପୁଣି କହିଲା ଆରେ ହଁ, ଶେଷ ସମ୍ବଳ କହିଲେ ଏଇ ମୋର ହାତ ମୁଦିଟି, ମଉସା ମୋତେ ବଡ଼ ଆନନ୍ଦ ଆଦରରେ ଏ ମୁଦିଟି ଦେଇଥିଲେ, ହଉ ଏଇ ଶେଷ ସନ୍ତକ ଟିକକ ମଧ୍ୟ ଚାଲିଯାଉ ସିନା, କିନ୍ତୁ ମୋ ଝିଅ ପାଇଁ ମୁଁ ତାର ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ, ତାର ପାଠପଢ଼ାକୁ ସମ୍ମାନ ଦେବାକୁ ପଡ଼ିବ, ତେଣୁ ମିଶିକି ଚାଲିଲୁ ଆମେ, ସୁନା ମୁଦିଟିକୁ ବିକ୍ରି କରିବୁ ଆଉ ଯାହା ପଇସା ହବ ସେଇ ପଇସାରେ ମୋବାଇଲ କିଣିକି ଆଣିବୁ। ଚାଲିଲୁ ଗୋଟିଏ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଏମିତି ଅନେକ ଘର ପଚାରି ପଚାରି ଚାଲିଲୁ। ସମସ୍ତେ ମନା କରୁଥାନ୍ତି, କାହିଁକି ନା ଅଭାବ ତ ସମସ୍ତଙ୍କର ଥାଏ, ଏ ଲକଡାଉନ ତ ସମସ୍ତଙ୍କ ପାଇଁ ଅଭାବ ସୃଷ୍ଟି କରିଦେଇଛି, ଏକା ରାନୁମାଉସୀ ପାଇଁ ନୁହଁ, ତେଣୁ କେହି ମନା କଲେ ସମସ୍ତେ ମନା କଲେ, ପାଖ ପଣିଆ ପଣିଆ ବି ସବୁ ଦୋକାନ ତ ବନ୍ଦ ଥିଲା, ସୁନା ଦୋକାନ ସବୁ ବନ୍ଦ ଥିଲା, ଆଉ କ'ଣ କରିବୁ। ମୁଁ କହିଲି ମାଉସୀ ଗୋଟେ କାମ କରିବା, ଚାଲ ସେ ମୋବାଇଲ ଦୋକାନ ପାଖକୁ ଯିବା, ମୋବାଇଲ ଦୋକାନକୁ କହିବା ମୁଦିରେ ରଖେ ଆଉ ମୋବାଇଲ ଗୋଟେ ଦେ। ମୋବାଇଲ ଦୋକାନ ପାଖକୁ ବି ଗଲୁ, ମୋବାଇଲ ଦୋକାନୀ କହିଲା ମୁଁ ମାନୁଛି ତମ କଥା ଠିକ, କିନ୍ତୁ ଏବେ ଏଇ ସମୟରେ ଦୋକାନୀମାନେ ଆମକୁ ଆଉ ବାକି ଦେଉନାହାନ୍ତି, ଆମେ ତାଙ୍କୁ ଯାହା ଦେଉଛୁ ନଗଦ ଦେଉଛୁ, ନଗଦ ଦେଲେ ସେ ଆମକୁ ନଗଦରେ ମାଲ ହିଁ ପଠାଉଛନ୍ତି, ଆଉ ମୁଁ ଏଇ ମୁଦିଟା ନେଲେ ଏବେ ବର୍ତ୍ତମାନ ହଠାତ୍ କାହାକୁ ବିକିବି, ଆଉ କେମିତି କ'ଣ ମୁଁ ମୋବାଇଲ ପୁଣି ଆଣିବି, ମନା କଲା, ମନ ଦୁଃଖ ହେଇଗଲା। ମାଉସୀର ବି ଆଉ ମୋର ବି ଦୁହେଁ ମନ ଦୁଃଖରେ ଫେରୁଥାଉ। ହଠାତ୍ ମନେ ପଡ଼ିଲା ମୋର ସେଦିନ ମୋ ମୋବାଇଲ ଟିକେ କ'ଣ ଖରାପ ହେଇଯାଇଥିଲା ବୋଲି, ମୁଁ ବାପାଙ୍କୁ ବହୁତ ଅଳି କରିଥିଲି, ଆଉ ମୋବାଇଲ ଗୋଟେ ଆଣିଥିଲି, ସେଇ ମୋବାଇଲଟାକୁ ସେଇମିତି ଥୁଆ ହେଇଛି, ମନେ ପଡ଼ିଗଲା ସେ ମୋବାଇଲ କଥା। ଦୌଡ଼ିଗଲି, କହିଲି ମାଉସୀ ଟିକେ ରୁହ। ମାଉସୀ କହିଲା କ'ଣ ହେଇଛି କିରେ ପୁଅ, ଟିକେ ରହୁନ, ଭାବିଲି ଯାଇକି ସେ ମୋବାଇଲ ନେଇ ଆସିବି ଆଉ ମାଉସୀଙ୍କୁ ଦେଇଦେବି, କିନ୍ତୁ ମନେ ପଡ଼ୁଥିଲା ଗୋଟେ ଜିନିଷ, ଅନୁଭବ କରୁଥିଲି ଗୋଟେ ଜିନିଷ, ଯେ ବାସ୍ତବ ଅବାସ୍ତବ, ବାସ୍ତବ ଅବାସ୍ତବ କ'ଣ ନା, ମୋର ସେତେବେଳେ ଆବଶ୍ୟକ ନଥିଲା, କିନ୍ତୁ ମୁଁ ଅଳି କରିକି ଜବରଦସ୍ତ କରି ବାପାଙ୍କଠୁ ମୋବାଇଲ କିଣେଇ କରିଥିଲି, ଆଉ କଷ୍ଟ ବି ଅନୁଭବ କରିଥିଲି ସତରେ, ଅଯଥାରେ ଖର୍ଚ୍ଚ ମୁଁ କାହିଁ କରିଥିଲି ବୋଲି। ସେ ଯାହା ବି ହଉ, ମୁଁ ଗଲି, ଭାବିଲି ମୋବାଇଲଟା ଅନ୍ କରିବା, ଦେଖିବା କାଳେ ଅନ୍ ହେଇଯିବ, ଯୋଉ କେମିତି ଅନ୍ ବି ହେଇଗଲା। ଖୁସିରେ ଦୌଡ଼ି ଆସିଲି ମାଉସୀ ପାଖକୁ, ମାଉସୀ କହିଲି ମାଉସୀ ଏଇ ମୋବାଇଲଟି ନିଅ, ଆଉ ଝିଅକୁ କହିବ ଏଇ ମୋବାଇଲରେ ସେ ପାଠ ପଢ଼ି, ଏଇ ବି ସ୍ମାର୍ଟଫୋନ, ଏଥିରେ ସବୁ କିଛି ହେଇପାରିବ। ମାଉସୀ ଖୁସି ହେଇଗଲା, ଧନ୍ୟବାଦ ଦେଲା ମୋତେ, ଆଉ ମୋବାଇଲଟି ନେଇଗଲା। ଆଚ୍ଛା ମାଉସୀର ସିନା
ଗୋଟେ ରାନୀ ମାଉସୀର ଅଭାବ ପୁରା ହେଇଗଲା, ଏମିତି ଅନେକ ରାନୀ ମାଉସୀ ଥିବେ ନିଜର ଛୁଆର ପାଠ ପଢ଼ିବା ପାଇଁ ଏମିତି ମୋବାଇଲ ଯୋଗାଡ଼ କରିପାରୁନଥିବେ, ଆଉ ବହୁତ ଦୁଃଖ କରୁଥିବେ, ନିଜ ଛୁଆର ଇଚ୍ଛାକୁ ପୁରା କରିପାରୁନାହାନ୍ତି, ନିଜର ମୌଳିକ ଆବଶ୍ୟକତା ପାଠ ପାଇଁ ତାର ଫୁଆରା ବା ତାର ଫୁଏଲ ଯୋଗାଇ ପାରୁନାହାନ୍ତି। ସତରେ ଲକଡାଉନ ସମସ୍ତଙ୍କ ପାଇଁ ଏମିତି ଯେ ଦୁଃଖ ଟାଣିଦେବ, ଏମିତି ସମସ୍ତଙ୍କ ପ୍ରତିଟି ହସ ଖୁସିର ମଣିଷ ମୁହଁରେ ମଧ୍ୟ କଷ୍ଟ ଦେଇଦେବ, କେହି କେବେ ବିଶ୍ୱାସ କରିପାରୁନି। ଗୋଟେ ରାନୁ ମାଉସୀର ସିନା କଷ୍ଟ ଲାଘବ ହେଇଗଲା, କିନ୍ତୁ ଏମିତି ଅନେକ ରାନୁ ମାଉସୀ କଷ୍ଟରେ ଥିବେ। ତେଣୁ ଅନୁରୋଧ ମୁଁ ସମସ୍ତଙ୍କୁ କରେ ଯେ ଏତିକି ଅନୁରୋଧ କରୁଛି, ଯଦି ଆପଣମାନଙ୍କର ମଧ୍ୟ କିଛି ଏଇଭଳି ଥିବ ତ ଚେଷ୍ଟା କରନ୍ତୁ ସେଇଭଳି ରାନୁ ମାଉସୀମାନଙ୍କୁ ଯୋଗାଇ ଦେବା ପାଇଁ। ସେଇ ପୁରୁଣା ମୋବାଇଲଟି ତାଙ୍କ ପାଇଁ ନୂଆ ହେବ, ଆଉ ସେଇ ନୂଆ ମୋବାଇଲ ହିଁ ତାଙ୍କ ଛୁଆଙ୍କୁ ଜ୍ଞାନ ବାଣ୍ଟିବାରେ ସହାୟକ ହେବ। ଏ ଥିଲା ଆଜିର ଗପ, ରାନୁ ମାଉସୀ ମୋବାଇଲ ଆଉ ଲକଡାଉନ। ଏହା ହେଲା ନିଜସ୍ୱ ଅନୁଭୂତିର ଗପ। ନମସ୍କାର, ମୁଁ ଅନୁ ଭାଇ ଆପଣମାନଙ୍କୁ ଏମିତି ଅନେକ ନୂଆ ପୁରୁଣା ଗପ ନେଇ ଆସିବି ଅନୁ ଭାଇର ଗପମଣିରୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ହଁ, ଏମିତି ନୂଆ ପୁରୁଣା ଗପ ଶୁଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଗୋଟିଏ ନୂଆ ଗପରେ। ତ ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।